ନମସ୍କାର। ଆଜିର ପ୍ରସଙ୍ଗ ଅଭିଶପ୍ତା ସ୍ୱର୍ଗ ଅପସରୀ ମେନକା ସୁନ୍ଦରୀ। ଶ୍ରୀହରି ଅର୍ଜୁନକୁ କହୁଛନ୍ତି, ସ୍ୱୟଂଭୁବ ମନୁ ଯୁଗର କଥା। ସ୍ୱର୍ଗର ଇନ୍ଦ୍ର ଦେବତା ବ୍ରହ୍ମା ସୁଧର୍ମ ସଭାରେ ବସି ନୃତ୍ୟ ଗୀତରେ ମଜି ଯାଉଛନ୍ତି। ସ୍ୱର୍ଗ ଅପସରୀ ମେନକା ସୁନ୍ଦରୀ ନୃତ୍ୟ କରୁ କରୁ ରଜ ସ୍କଳିତ ହୋଇ ଭୂମିରେ ପଡ଼ିଲା। ବେଦପତି ଏହା ଦେଖି ମେନକା ସୁନ୍ଦରୀକୁ ଅଭିଶାପ ଦେଲେ। ମାଛ ରୂପରେ ଜନ୍ମ ହୁଅ ବୋଇଲେ ଏବଂ କନିକା ନାମକ ରୋହି ମାଛ ରୂପରେ ଜନ୍ମ ହୋଇ ମହାନଦୀରେ ଚରୁଥାଏ। ଦାସରାଜା ଅଶ୍ୱଘେନୀ ମୃଗୟାକୁ ଗଲେ ଶିକାର ପାଇଁ। ମୃଗ ମୃଗୁଣୀ ଦୁହେଁ କାମ ଉନ୍ମାଦରେ ସେଠାରେ ଖେଳୁଥାନ୍ତି। ଏହା ଦେଖି ଦାସରାଜାଙ୍କ ଅଙ୍ଗରୁ ବୀର୍ଯ୍ୟ ଖଳିତ ହୋଇ ପଡ଼ନ୍ତେ ଶିଆଳି ପତ୍ର ଠୋଲାରେ ଦାସରାଜା ସେହି ବୀର୍ଯ୍ୟକୁ ଧରିଲେ। ଏହାକୁ ଭୂମିରେ ପଡ଼ିଲେ ପାପ ହେବ। କ'ଣ କରିବ ଚିନ୍ତା କରି ଦାସରାଜା ଭାବିଲେ, ଏ ବୀର୍ଯ୍ୟକୁ ରାଣୀ ଯଦି ଗର୍ଭକୁ ଖେପିବ ତତ୍କ୍ଷଣରେ ରାଣୀ ଗର୍ଭବାସ ହେବ। ଏହା ଭାବି ଚିଲକୁ ଡାକିଲେ। ଚିଲ ଆସି ଦାସରାଜାଙ୍କ ଆଗରେ ପ୍ରବେଶ ହୋଇଲେ। ବଦରୀର ପତ୍ର ଆଣି ଜାମ୍ବିଳ କଣ୍ଟା ସାହାଯ୍ୟରେ ଏକ ପତ୍ର ଲେଖିଲେ। ସେହି ଲେଖା ସଙ୍ଗେ ସଙ୍ଗେ ବୀର୍ଯ୍ୟକୁ ଚିଲ ହସ୍ତରେ ଦେଲେ। ଏହାକୁ ନେଇ ପାଟମା ଦେଇ ହାତରେ ଦେବ। ଦାସରାଜାଙ୍କ ଆଜ୍ଞା ମାନି ଚିଲ ମହାନଦୀ ମଧ୍ୟରେ ଉଡ଼ି ଯାଉଥିଲା। ଶିକାରୀ ଚିଲର ନଖଘାତରେ ଠୋଲାଟି ଚିରି ହୋଇ ଦୁଇ ଭାଗ ହୋଇ ମହାନଦୀ ଜଳରେ ପଡ଼ିଲା। ସେହି ମହାନଦୀ ଜଳରେ ରୋହି ମାଛ ସେ ଜଳରେ ଚରୁଥିଲା। ଏହାକୁ ଖାଦ୍ୟ ଭାବି ବୀର୍ଯ୍ୟକୁ ଗିଳିଦେଲା। ସଙ୍ଗେ ସଙ୍ଗେ ଗର୍ଭବତୀ ହେଲା ଏବଂ ଚରି ନ ପାରି ଭୂମିକୁ ଜାବୁଡ଼ି ଧରିଲା। ସତ୍ୟପାଳି ଚିଲ ରାଣୀଙ୍କ ହାତରେ ବଦରୀ ପତ୍ରର ଲେଖା ଦେଲା। ଲେଖାଟି ପଢ଼ି ରାଣୀ ଖୁସି ହେଲେ ଏବଂ କହିଲେ, ଯେଉଁ ଦ୍ରବ୍ୟ ରାଜା ଦେଇଥିଲେ ସେ ଦ୍ରବ୍ୟକୁ କ'ଣ କଲ? ସେହି ଚିଲ ରାଣୀଙ୍କ ଆଗରେ ସବୁ ସମାଚାର ଜଣାଇ ଆକାଶକୁ ଉଡ଼ିଗଲେ। ଦାସରାଜା ମୃଗ ସମ୍ବର ବାରହା ଶିକାର କରି ବିଧିମତେ ପିତୃଶ୍ରାଦ୍ଧ କଲେ। ଚିଲ ହାତରେ ଦେଇଥିବା ପତ୍ର ଓ ଦ୍ରବ୍ୟ କଥା ମହାଦେଈଙ୍କୁ ପଚାରିଲେ। ଚିଲ କହିଥିବା ବାଣୀକୁ ମହାଦେଈ ଦାସରାଜାଙ୍କ ଆଗରେ ସବୁ କଥା କହିଲେ। କିଛି ଦିନ ଗଲା ପରେ 10 ମାସ 10 ଦିନ ମତ୍ସ୍ୟ ଗର୍ଭ ହେଲା। ଶବର ବଂଶୀକଣ୍ଟାରେ ଦିନେ କନିକା ପଡ଼ିଲା। ଏହାକୁ ନେଇ ରାଜାଙ୍କୁ ଶବର ଅର୍ପଣ କରିଦେଲେ। ଦାସରାଜାଙ୍କ ନିର୍ଦ୍ଦେଶରେ ସୁପକାରଙ୍କୁ କହିଲେ, ଏହାକୁ ନେଇ ମଣୋହି କର। ସେହି ମାଛଟିକୁ ରୋଷେଇ ଶାଳରେ କାଟିବା ବେଳେ ଏକ ଶବ୍ଦ ଶୁଭିଲା, ସମାନ 2 ଫାଳ କରି କାଟ। ଆମ୍ଭେ 2 ଜଣ ସନ୍ତାନ ଅଛୁ। ସେହି ଅନୁସାରେ ମାଛଟିକୁ 2 ଫାଳ କରି କାଟିବା ପରେ 2ଟି ସନ୍ତାନ ଦେଖିଲେ। ଦାସରାଜା ସେହି ସନ୍ତାନ 2ଟିକୁ ନେଇ ମହା ଖୁସିରେ ପାଳିଲେ। ରାଜା ମୃଗୟା କଥା ଓ ଚିଲ କଥା ମନେ ପକାଇ ପୁଅ ଝିଅ 2ଟିର ଭଲମନ୍ଦ ବୁଝିବା ପାଇଁ ଦୈବଙ୍କୁ ଡକାଇ ସନ୍ତାନମାନଙ୍କର ଭଲମନ୍ଦ ବୁଝିଲେ। ସେହି ଦୈବଜ୍ଞ ମହାରାଜାଙ୍କୁ କହିଲେ, ତୁମର କୁମାର ରାଜା ହୋଇବ। ମତ୍ସ୍ୟ ଗର୍ଭରୁ ଜନ୍ମ ହେବାରୁ ନାମ ତାର ମତ୍ସ୍ୟ ରାୟ ହୋଇବ। ତୁମର ଦୁହିତା ସେହି ମତ୍ସ୍ୟଠାରୁ ଜନ୍ମ ହେବାରୁ ସେହି ଦୁହିତାଙ୍କ ନାମରେ ହେଲା ମତ୍ସ୍ୟବତୀ। ସେ ମଧ୍ୟ ଏକ ଚକ୍ରବର୍ତ୍ତୀ ଘରର ପାଟରାଣୀ ହେବ।
ତାପରେ ଶବର କଣ୍ଟାରେ କନିକା ମାଛ ପ୍ରାଣ ବିସର୍ଜନ ହେବାରୁ ସେ ସ୍ୱର୍ଗପୁର ଗଲା। ବେଦପତିଙ୍କର ଅଭିଶାପ, ତୋ ଝିଅ ମତ୍ସ୍ୟକନ୍ୟା ଗର୍ଭରୁ ବେଦବ୍ୟାସ ଜନ୍ମ ହେଲେ ତୋର ଅଭିଶାପ ତ ମୁକ୍ତ ହୋଇବ। ଏହିପରି ଭାବରେ ମେନକା ସୁନ୍ଦରୀଙ୍କର ଅଭିଶାପରୁ ମୁକ୍ତି ପାଇଥିଲେ। ରହିଲି, ନମସ୍କାର।